ଭଲଭାବେ ପ୍ରାକ୍ଟିସ୍ ନ କରିବୁ ତୁ ସେଠି ଫେରିବୁନି। ରଜ କୋଇନ ହବାକୁ ହେଲେ ନାଚ ଗୀତ ସହ ହାଇକୁର ନିହାତି ଦରକାର। ରଜ କୋଇନ ହବାକୁ ହେଲେ ଆଇକ୍ୟୁ ହବା ନିହାତି ଦରକାର। ଆଇକ୍ୟୁ ନିହାତି ଦରକାର। ମୁଁ ଯାହା ପଚାରୁଛି କହ। ମନେ କର ଯାଉ ମୁଁ ଜଜ୍ ଜ୍ୟୋତି ପ୍ରକାଶ ନାୟକ ବଲିଉଡ ଷ୍ଟାର। କଣ ହେଲା ତୁ ପୁଣି ଜଜ୍ ଜ୍ୟୋତି ପ୍ରକାଶ ନାୟକ ବଲିଉଡ ଷ୍ଟାର? ଭାଗ୍ୟ ଯାଇଗଲି। ରାଜା କହିଲେ ଆଜି ମୋତେ ଭାଗ୍ୟ ବିଶ୍ୱାସ ହେଇଯାଇଛି।
सुंदरी मो झियो सुंदरी जबर हंती हमें भला भावर जानी चा ए रज गुइन प्रतियोगिता ए किछि वर्ष आरंभ होई से रज गुइन प्रतियोगिता ओपा भले अन्य छमरी में भाग लुछु अन्य छमरी भाग लुछु बले ये लखन रो ¡Vamos!
ମୁଁ ବୁଝିଲି ସେଇଥିପାଇଁ ତମେ ମୋତେ ବାରମ୍ବାର କହୁଥିଲ ସେ ବାଟ ସାଉଟା ଝିଅଟାକୁ କୋଉ ଅନାଥ ଆଶ୍ରମରେ ଛାଡ଼ି ଦିଏ ରାଜା ବେହେରାର ଝିଅ ନନ୍ଦିନୀ ବେହେରା।